ପାଟ ନାଳକୁ ଏବେ ଜାଲ ନେଇକି ପଶୁଛି ଆଉ ମାଛ ଧରା ହେବ। ବିଭିନ୍ନ ପ୍ରକାର ମାଛ, ଚୁନା ମାଛ, ତାପରେ ଖିଆ ହେବ। ଆଳୁ, ବାଇଗଣ, ଚିଙ୍ଗୁଡ଼ି ମାଛ, କରାଣ୍ଡି ମାଛ ପଡ଼ିକି ତରକାରୀ ହେବ। ନାଳକୁ ଏବେ ପଶିଲି। ମାଛ ଆଇଲା ଦେଖିବା, ଚିଙ୍ଗୁଡ଼ି ଜଲଦି କରୁ ବସି ପଡ଼ିବ। ଚିଙ୍ଗୁଡ଼ି ଆସିଛି, ସବୁ ଭଲ ଚିଙ୍ଗୁଡ଼ିକୁ। ଓହ, ଶଳା ଢେଉଛନ୍ତି ଭଲ, ଖାଡ଼ିଆ ଚିଙ୍ଗୁଡ଼ି। ଏଇଭଳିଆ ଚିଙ୍ଗୁଡ଼ି ଆଳୁ ବାଇଗଣ ତରକାରୀର ପଡ଼ିବ। ଓ ଶଳା କି ଚିଙ୍ଗୁଡ଼ି ବେ, ଶଳା ଏକ ନମ୍ବର ଚିଙ୍ଗୁଡ଼ି, ମାନ୍ତେ ପଡ଼ିବ ଚିଙ୍ଗୁଡ଼ି ଗୁଡ଼ାକୁ। ଆଙ୍ଗୁଠି ମାରୁଛୁ ପୁଣି, ତୁ କାମ କରୁନି, ତୁ କାହିଁ लो बाबा, ଶଳା କି ଚିଙ୍ଗୁଡ଼ି। এইଭଳିଆ ଚିଙ୍ଗୁଡ଼ି 8-10ଟି ହେନେ। ଓ ଏଇ ହେଉଛି ଚିଙ୍ଗୁଡ଼ି, ଏମିତି ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି। ଓ କି ଖାଡ଼ିଆ ଚିଙ୍ଗୁଡ଼ି ଲୋ ବାପ। ଏଇ ଚିଙ୍ଗୁଡ଼ି ଆଳୁ ବାଇଗଣ ଦେଇକି ତରକାରୀ କରିବୁ, ସୋରିଷ ମସଲା ଦେଇକି ଖାଇଲା ଭଳିଆ ଲାଗିବ। ଏମିତି ମାଛ ପାଇବ ନା ତମ ପଛିପଟର, ମିଳିବନି। ଡେଇଁ ପଇଲ ମାନ୍ତେ ପଡ଼ିବ। ଭଲ ଚିଙ୍ଗୁଡ଼ି ଆଉ। ଏଇନାକେ ମାଛ କେଳା ହେବ। ଏଇନାକେ ଚିଙ୍ଗୁଡ଼ି, କରାଣ୍ଡି, ଗଡ଼ିଶ, ତାପରେ ଭଜା ହେଇକି ତରକାରୀ ହେବ। ଢେଇକି ତ ହୁତାସନ ହେଲେ। ନଈରୁ ଏବେ ଗାଧେଇକି ଗଲି। ଗରମ ଭାତ, ଏ ପାଟ ଚିଙ୍ଗୁଡ଼ି, କରାଣ୍ଡି, ମହୁରାଳି ପଡ଼ିକି ପୁରା ତରକାରୀ ହେଇଛି, ଖାଇବାକୁ ଭାରି ଟେଷ୍ଟ। ଏ ମହୁରାଳି, ଗଢ଼ିଆ ପୋଖରୀ ମହୁରାଳି। ଏ କଙ୍କଡ଼ା ଛେଚା ପୋଡ଼ା ହେଇକି ତାକୁ ଶିଳରେ ବଟା ହେଇଥିଲା। ଏ କଦଳୀ ଭଜା।